ବିଭତ୍ସ ଭୟଙ୍କର ଓ ଛାତିଥରା ଘଟଣା। କରୋନାରୁ ରକ୍ଷା ପାଇବାକୁ ନରବଳି, ମନ୍ଦିରରେ ନରବଳି ଚଢ଼ାଇଲା ପୂଜକ। କଟକ ଆଠଗଡ଼ ନରସିଂହପୁରରେ ଘଟିଛି ଏହି ଅଭାବ୍ୟ ଘଟଣା। ନରସିଂହପୁର ଥାନା ଅନ୍ତର୍ଗତ ବନ୍ଧହୁରା ଗାଁର ବ୍ରାହ୍ମଣୀ ଦେଇ ମନ୍ଦିରରେ ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ବିଭତ୍ସ ଘଟଣା। ଗାଁର 52 ବର୍ଷୀୟ ବ୍ୟକ୍ତି ସରୋଜ କୁମାର ପ୍ରଧାନଙ୍କୁ ବଳି ଦେବା ପରେ ଥାନାରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ ପୂଜକ। ଘଟଣାସ୍ଥଳରେ ନରସିଂହପୁର ପୁଲିସ ଓ ଆଠଗଡ଼ ଏସ୍ଡିପି ପହଞ୍ଚି ତଦନ୍ତ ଚଳାଇଛନ୍ତି। ତେବେ 70 ବର୍ଷୀୟ ପୂଜକ ବଳି କଥା ନିଜେ ପୁଲିସ ଆଗରେ ମାନିଥିବା ଜଣାପଡ଼ିଛି। ପୂଜକର କହିବା କଥା ହେଲା, କରୋନା ଦୂର କରିବା ପାଇଁ ତାଙ୍କୁ ସ୍ୱପ୍ନାଦେଶ ହୋଇଥିଲା।